ରାଗିକିରି ଜଗନ୍ନାଥ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବେ ଭଲରେ ଥିବେ। ଆଉ ଆଜି ତ ଜାଣିଥିବେ ଗୋଟେ ଶୁଭ ଦିନ, କହିବାକୁ ଗଲେ ଆମ ଦେଶ ସ୍ୱାଧୀନ ହୋଇଥିଲା ଅଗଷ୍ଟ ମାସ 15 ତାରିଖ। ଆଉ ଆଜି ଆମର କମ୍ପାନୀ ଛୁଟି ଥିବାରୁ ଆଉ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ। ଆଉ ସେଥିପାଇଁ କିନା ଆଜି ଟିକେ ଫ୍ରି ହେବାରୁ ଭିଡ଼ିଓ ସୁବାସ ବୋଷ ଆସିବ ଆଉ ସମୟ ହଉନଥିବାରୁ ଭିଡ଼ିଓଟା ବନେଇ ହେଉନଥିଲା। କାହିଁ ଖବର ହେଉଛୁ ଆଉ ଦେଖ ଯେଉଁଟା ମାନେ ପୁରା ରୁମ୍ଟାକୁ ପୁରା ମାନେ ଆମେ ସମସ୍ତେ 4 ଜଣ ଅଛୁ 5 ଜଣ, ସେ ଗୋଟିଏ ଆଇଛି ଗାଁରୁ ଆମର, ସେ ପୁରା ମୁଣ୍ଡକୁ ଖରାପ କରିଦେଉଛି, ସମସ୍ତଙ୍କ ମୁଣ୍ଡକୁ ଖରାପ କରୁଛି। ଆଉ ଚାଲନ୍ତୁ ଯିବା ଆଜି କ'ଣ ଆଜି ଆମ ବ୍ଲଗ୍ରେ ହେଉଛି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି। ଆଉ ଜୟ ହିନ୍ଦ ଜୟ ଭାରତ, ଚାଲନ୍ତୁ ଦେଖିବା। ଆମର ପୁରା ପକୁଡ଼ି ପାଇଁ ରେଡ଼ି ହେଇଗଲାଣି। ଆଉ ଦେଖୁଥିବେ ପକୁଡ଼ି ଆଜି ରେଡ଼ି ପାଇଁ ତେଲ ପଡ଼ିଗଲାଣି। ତୁ କ'ଣ ରୋଷେଇଆ ଦେଖିଲ କି ମୁହଁ ବୋପାଲ କି ମୁହଁ ମରୁଛି, ତାମିଲ ପୁରା ଦେଖ ମୁହଁ ଷ୍ଟାଇଲରେ ଲଗେଇଛି। ଯିବା ଏବେ ଟିକେ ମାର୍କେଟ ଯିବା, ଏବେ ମାର୍କେଟରୁ ଗୋଟେ ପ୍ୟାଣ୍ଟ ଆଣିକି ଆସିବା। ପ୍ୟାଣ୍ଟ ଆଣିକି ଆସିଲେ ପ୍ୟାଣ୍ଟ ନାହିଁ, ସମୟ ମିଳିଲେ ପ୍ୟାଣ୍ଟ ଆଣିବାକୁ ଯିବା ପାଇଁ ଯାଉଛି। ପ୍ୟାଣ୍ଟ ଆଣିକି ଆସିବି। ଇଏ ତ ଦେଖିବେ ଆମ ରୁମ୍ ଆଉ ବ୍ୟାଚଲର ଲାଇଫ ଆଉ ବ୍ୟାଚଲର ରୁମ୍ ନଳିଆ ଆସନା ବି ପଡ଼ିଛି, ସମୟ ହେଲେ ସଫାସଫି ହବ। ଆଉ ଦେଖୁଥିବେ ପକୁଡ଼ି ପାଇଁ ରେଡ଼ି ଚାଲିଛି। ଆମର ତ ଲଭଗୁରୁ ଡାଲା ଏମିତିଆ ଲଭ ଷ୍ଟୋରି କହିବେ ତ ମୁଣ୍ଡ ଖରାପ। ଆଉ ଗୋଟେ ଦେଖ ଆମର କୁଇନା, ମାନେ ଗାଁରୁ ଆଇଛି ପୁରା ମୁଣ୍ଡଟା ପୁରା ସମସ୍ତଙ୍କ ଖରାପ କରିଦେଉଛି। ଦେଖୁନା କେମିତି ହେଉଛି, ତାକୁ କିଛି ଶୁକାଯାଉନି, ମୁଁ ଯାହା କହିଲେ କିଛି ଶୁକାଯାଉନି, ସେ ଖାଲି ହସୁଛି ଖାଲି। ଦେଖୁଛି ଆମର ପକୁଡ଼ି ରେଡ଼ି ଟିକେ କେମିତି ଲାଗୁଛି ଦେଖିବା ଟିକେ, ଆମେ ଖାଇଦେଇ ଦୋକାନ ଯିବା। ପୁରା ଟେଷ୍ଟ ଅଛି, ଠିକ୍ ଅଛି। ତେଲ ଟିକେ ଗରମ ହେଇଥିଲେ ମରୁମୁରୁ ନାହିଁ ଚଳିବ। ସକାଳୁ ସକାଳୁ ଖାଇଦେଲାଣି ଭାଇ ଆମର, ଛୁଟି ଥିବାରୁ ଭାଇ ଆମର ଆସିକିରି ଟିକେ ରୁମ୍ ଆସିଛନ୍ତି ବୋଲି। ଆଉ କ'ଣ ଖବର? ଆଉ କ'ଣ ଛୁଟି ହେଇଛି ବୋଲେ ତମର ଆଜି ଡ୍ୟୁଟି ନାହିଁ? ଆମର ତ କଣ୍ଟ୍ରାକ୍ଟରିଆ ଲୋକ ଆଉ, ତମର ଆଉ କ'ଣ ଅଛି, ତମର କିଛି ନାହିଁ। ଆମର ତ ଡ୍ୟୁଟି ଆମର ନଗଲେ ଆମର, ତମର ଗଲେ ନଗଲେ ହାତୀ ମଲେ ଲକେ ଜିଇଁଲେ ବି ଲକେ ତମର। ଆଉ ଭାଇ ଆଜି ପହଞ୍ଚେଇଛନ୍ତି। ଆଉ ଚାଲନ୍ତୁ ଯିବା ଟିକେ ମାର୍କେଟ। ପକୁଡ଼ି ହେଇଗଲା, ପକୁଡ଼ି ସରିଲା ପରେ ପଖାଳ ଖିଆ ସରିଲା। ମୁଁ ଭାବୁଥିଲି ମାର୍କେଟ ଯିବି ବୋଲି, ମାର୍କେଟ ଯାଇକିନା ଗୋଟେ ହାଫ୍ ପ୍ୟାଣ୍ଟ ଆଣିକି ଆସିଲି। ଆସିକିନା ଏମିତିକା ନିଦ, ଏବେ 3ଟା ଆସି ସମୟ ଆସି ହେଲାଣି 3ଟା ହେଲାଣି, ମାନେ ମୁଁ ଆସିକିନା ଶୋଇଛି ପୁରା ନିଦରେ, ଜବରଦସ୍ତ ପୁରା ନିଦ ହେଇଯାଇଥିଲା, ଶୋଇଛି। ଆଉ ଏବେ ଗଦର ମୁଭିଟା ଗଦର ମୁଭିଟା କେମିତି କ'ଣ ହେଇଛି ଦେଖିବା। ଏବେ ଲିଙ୍କ୍ ଆସିଯାଇଛି ଆମ କତିକି ଆମ ଗ୍ରୁପ୍ରେ। ଆଉ ଦେଖିଲା ପରେ ଗଦର ମୁଭିଟା ଭଲ ଲାଗିବ ଲାଗୁଛି, ଦେଶ ଉପରେ ଦେଖିବା। ଚାଲନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିବ। ଆଉ ଭିଡ଼ିଓଟା ଦେଖନ୍ତୁ, ଆଉ ସ୍କ୍ରିପ୍ଟ ମୋଟରୁ କରନ୍ତୁନି। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।